কম হেলা এবং পরবর্তী সময়ে বন্ধ হবে তবে আমি আর চাষী মানক পেপার তৈরি সাথে যোগাই পাচ্ছি না বা যোগাই পাচ্ছি না এখানে যোনা মাটি কিপর ভাবে অতিরোধ করে পারিবে কিপর ভাবে ঠিকানা করে পারিবে তা পাই অন্যান্য কার্যক্রম কৃষি বিভাগ দলিতার বেল মেমোরি করা সবুজ সার হিসাবে ଖଣିଜାକୁ ନିଆଗଲା ଏବଂ ଖଣିଜାକୁ ଯଦି ବ୍ୟବହାର କରାଯାଏ ତାହା ଠିକ୍ ଭାବରେ କାମରେ ଲଗାଯାଏ ତାହେଲେ ଏହା ଦମନ ଅଂଶ କମ୍ କରିବାରେ ସାହାଯ୍ୟ କରିବ ତାକୁ ଛାଡ଼ିଲେ ଆପଣଙ୍କର ଯେଉଁ ଜିଆ ଖତ ଯେଉଁଟା ଭର୍ମି କମ୍ପୋଷ୍ଟ ଆପଣ କହୁଛନ୍ତି ସେ ଭର୍ମି କମ୍ପୋଷ୍ଟର ବ୍ୟବହାରକୁ ବଢ଼େଇ ଦିଆଗଲା ଭର୍ମି କମ୍ପୋଷ୍ଟ ୟୁନିଟ୍ ପାଇଁ ସବସିଡ଼ି ରଖାଗଲା ଭର୍ମି କମ୍ପୋଷ୍ଟ କିପରି ଭାବରେ କୃଷି ବିଜ୍ଞାନ କେନ୍ଦ୍ର ହେଉ ବା ଅନ୍ୟାନ୍ୟ ସଂସ୍ଥା ହେଉ ବହୁଳ ଭାବରେ ତିଆରି କରିବେ ଏବଂ ଚାଷୀମାନଙ୍କୁ ଯୋଗାଇ ଦେବେ ତାହାର ବ୍ୟବସ୍ଥା କରାଗଲା ବିକଳ୍ପ ବ୍ୟବସ୍ଥା କରିହେଲା କିନ୍ତୁ ଜିପ୍ସମ୍କୁ ଆଉ ଯୋଗାଇ ଦିଆଯାଇପାରିଲା ନାହିଁ ବହୁତ ଜାଗାରେ ଆମେ ସବୁ ଅନେକ ଫୋରମ୍ରେ କହିଛୁ ସାର୍ ଜିପ୍ସମ୍ର ବହୁତ ଆବଶ୍ୟକତା ଅଛି କେମିତି କେମିତି ହେଲେ ତାର ବ୍ୟବସ୍ଥା କରାଯାଏ କିନ୍ତୁ କୌଣସି କାରଣବଶତଃ ଜିପ୍ସମ୍ ଆଉ ଯୋଗାଇ ଦିଆଯାଇପାରିଲା ନାହିଁ କିନ୍ତୁ ଗୋଟିଏ ଖୁସି ଖବର ଆଜି ତାରିଖ ଯେ ଯେଉଁ କମ୍ପାନୀ ଯେଉଁ ଜିପ୍ସମ୍ ବାହାରୁଥିଲା ସେ ଏବେ ଜିପ୍ମାଇଟ୍ ହିସାବରେ ଜିପ୍ମାଇଟ୍ ନାଁରେ ତାକୁ ବଜାରକୁ ଛାଡ଼ୁଛି ଏବଂ ତାକୁ ସାର ହିସାବ ଯେଉଁ ସାର ମାନେ ଯେଉଁ ବିତରକମାନେ କିଣୁଛନ୍ତି ଯେଉଁ ପାଇକାରୀ ସଂସ୍ଥା ଏବଂ ଖୁଚୁରା ବ୍ୟବସାୟୀ ଫର୍ଟିଲାଇଜର୍ର ଅଛନ୍ତି ବା ସାରର ଅଛନ୍ତି ସେମାନେ ତାକୁ କିଣିକିରି ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି ଜିପ୍ମାଇଟ୍ ନାଁରେ ତାହା ବଜାରକୁ ଆସିଛି ଏବଂ ଏକ ବିକଳ୍ପ